ନମସ୍କାର ଦର୍ଶକ ବନ୍ଧୁ, ମୁଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଘର ରୋଷେଇକୁ। ଆଜି ମୁଁ ବନେଇବାକୁ ଯାଉଛି ବ୍ରହ୍ମପୁର ଷ୍ଟାଇଲର ଇଟିଲି ଆଉ ସାଥିରେ ଦୁଇଟି ଚଟଣି, ଯାହାର ନାଁ ହେଉଛି ଖଟା ମିଠା ଲାଲ ଚଟଣି ଓ ଆଉ ଗୋଟେ ହେଉଛି ବାଦାମ ଚଟଣି। ବ୍ରହ୍ମପୁର ଇଟିଲି ବହୁତ ସଫ୍ଟ ହୋଇଥାଏ ଓ ସାଥିରେ ଦିଆଯାଇଥିବା ଏହି ଦୁଇଟି ଚଟଣିକୁ ଲଗେଇ ଖାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, କିପରି ତିଆରି ହୁଏ ଏହି ରେସିପିଟି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ପାଖରେ ଗୋଟେ ଛୋଟିଆ ଅନୁରୋଧ ରଖୁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ବ୍ରହ୍ମପୁର ଷ୍ଟାଇଲର ଇଟିଲି ବନେଇବା ପାଇଁ ଦରକାର 250 ଗ୍ରାମ ବିରି, 500 ଗ୍ରାମ ଅରୁଆ ଚାଉଳ ଓ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ବିରିକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ ନେବା। ତାପରେ ଶୁଖିଲା ଅରୁଆ ଚାଉଳକୁ ଭଲ ଭାବେ ଗୁଣ୍ଡ କରି ସେଥିରେ ଅଳ୍ପ କିଛି ପାଣି ଦେଇ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବା। 4-5 ଘଣ୍ଟା ପରେ ବିରିରୁ ଭଲ ଭାବେ ଚୋପା ଛଡ଼େଇ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଅନ୍ୟ ଏକ ପାତ୍ରରେ ବଟା ଯାଇଥିବା ବିରିକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମିକ୍ସ କରିନେବା। ଏହାପରେ ପୂର୍ବରୁ ଭିଜେଇ ରଖିଥିବା ଅରୁଆ ଚାଉଳ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଓ ଏହାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଗ୍ୟାସ୍ ଲଗେଇ ଇଟିଲି ଛାଞ୍ଚ ବସେଇ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଷ୍ଟିମ୍ କରିନେବା। 15-20 ମିନିଟ୍ ପରେ ପ୍ରସ୍ତୁତ ହୋଇଗଲା ଆପଣଙ୍କର ବ୍ରହ୍ମପୁର ଷ୍ଟାଇଲର ଇଟିଲି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ବନାଇବା ଖଟା ମିଠା ଲାଲ ଚଟଣି। ଖଟା ମିଠା ଲାଲ ଚଟଣି ପାଇଁ ଦରକାର 50 ଗ୍ରାମ ତେନ୍ତୁଳିର ରସ, 100 ଗ୍ରାମ ଗୁଡ଼, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ କିମ୍ବା ମଇଦା, ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ 50 ଗ୍ରାମ ତେନ୍ତୁଳିକୁ ଚକଟି ସେଥିରୁ ରସ ବାହାର କରିଦିଅନ୍ତୁ। ଏହାପରେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା ଓ କିଛି ପାଣି ଦେବା। ପାଣି ଗରମ ହୋଇଗଲେ ପୂର୍ବରୁ ଚକଟି ରଖିଥିବା ତେନ୍ତୁଳି ରସକୁ ପକାଇ ଦେବା। ତେନ୍ତୁଳି ରସ ଫୁଟି ଆସିଲେ ସେଥିରେ 100 ଗ୍ରାମ ଗୁଡ଼ ଦେବା। ତାପରେ ଏହାକୁ ଭଲ ଭାବେ ଗୋଳାଇ ଦେବା। କିଛି ସମୟ ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଓ ଏହାକୁ ଆଉ ଥରେ ଭଲ ଭାବେ ଗୋଳାଇ ଦେବା। ଏହା ଭଲ ଭାବେ ଫୁଟି ଆସିଲେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ଅଲଗା ଗୋଟେ ପାତ୍ରରେ ଅଳ୍ପ କିଛି ପାଣି ଦେଇ ଗୋଳାଇ ଏଥିରେ ପକାଇଦେବା। ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଏହାକୁ ଭଲ ଭାବେ ଫୁଟାଇ ଦେବା। ଏଥିରେ ବାହାରୁଥିବା ଫେଣକୁ ଚାମଚ ସାହାଯ୍ୟରେ କାଢ଼ି ନେବା। ତ ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆପଣଙ୍କର ପ୍ରସ୍ତୁତ ହୋଇଗଲା ଖଟା ମିଠା ଲାଲ ଚଟଣି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଏବେ ଆମେ ବନାଇବା ବାଦାମ ଚଟଣି। ବାଦାମ ଚଟଣି ବନାଇବା ପାଇଁ ଦରକାର 100 ଗ୍ରାମ ଚିନାବାଦାମର ମଞ୍ଜି, କିଛି ଭୃଷଙ୍ଗ ପତ୍ର, 2-4ଟି କଞ୍ଚା ଲଙ୍କା, ରସୁଣ 5ରୁ 6 ପାଖୁଡ଼ା, ହାଫ୍ ଇଞ୍ଚ ଅଦା, ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକିଏ ହେଙ୍ଗୁ, କିଛି ରିଫାଇନ୍ ତେଲ ଓ ଗୋଟେ ଚାମଚ ଲେମ୍ବୁ ରସ। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହୋଇଗଲେ କଞ୍ଚା ଚିନାବାଦାମ ମଞ୍ଜିକୁ ପକାଇ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 5-10 ମିନିଟ୍ ପରେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଓ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହୋଇଗଲେ ଏହାକୁ ହାତରେ ମକଚି ଏଥିରୁ ଚୋପା ଛଡ଼େଇ ନେବା। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚୋପା ଛଡ଼ା ଚିନାବାଦାମ ମଞ୍ଜିକୁ ପକାଇବା। ରସୁଣ 5 ପାଖୁଡ଼ା, ଅଦା ହାଫ୍ ଇଞ୍ଚ, କଞ୍ଚା ଲଙ୍କା 4ଟା, ଗୋଟେ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ ଓ ଗୋଟେ ଚାମଚ ଲେମ୍ବୁ ରସ। ଏଥିରେ କିଛି ପାଣି ଦେଇ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଯଦି ଆପଣଙ୍କ ହାତକୁ ଏହି ପେଷ୍ଟଟି ଚିକଣିଆ ଲାଗୁଥାଏ, ତାହେଲେ ଜାଣିବେ ଆପଣଙ୍କ ପେଷ୍ଟଟି ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏହାକୁ ଅନ୍ୟ ଏକ ପାତ୍ରରେ କାଢ଼ି ନେବା। ଓ କିଛି ପାଣି ଦେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣମାନଙ୍କୁ ଏହି ପେଷ୍ଟଟି ଅଧିକ ପତଳା କରିବାର ଅଛି, ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବେ ମିକ୍ସ କରିନେବା। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହୋଇଗଲେ ସେଥିରେ 2 ଚାମଚ ତେଲ ଦେବା। ସେଥିରେ 1 ଚାମଚ ସୋରିଷ ଓ କିଛି ଭୃଷୁଙ୍ଗ ପତ୍ର ପକାଇବା ଓ ସାଥିରେ କିଛି ହେଙ୍ଗୁ ପକାଇ ପୂର୍ବରୁ ବଟା ଯାଇଥିବା ଚିନାବାଦାମ ପେଷ୍ଟରେ ଏହାକୁ ପକାଇ ଛୁଙ୍କ ଦେବା। ଏହାକୁ ଚାମଚ ସାହାଯ୍ୟରେ ଭଲ ଭାବେ ମିକ୍ସ କରିଦେବା। ଏବେ ଆପଣଙ୍କର ପ୍ରସ୍ତୁତ ହୋଇଗଲା ବାଦାମ ଚଟଣି। ଏବେ ଆପଣଙ୍କର ବ୍ରହ୍ମପୁର ଷ୍ଟାଇଲର ଇଡଲି ଆଉ ଏଇ ଦୁଇଟି ଚଟଣି ପ୍ରସ୍ତୁତ ହୋଇଯାଇଛି। ଏବେ ଆପଣ ଗୋଟେ ପ୍ଲେଟ୍ରେ ଦୁଇଟି ଯାକ ଚଟଣି ଆଉ ଇଡଲିକୁ ରଖି ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖାଇବାକୁ ଦିଅନ୍ତୁ ଓ କେମିତି ଲାଗିଲା ମୋତେ କମେଣ୍ଟରେ ଲେଖି ନିଶ୍ଚୟ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ନମସ୍କାର।